ଷ୍ଟାର୍ଟ। ପିଲାମାନେ, ଆମେ ଆଗରୁ ସନ୍ଧ୍ୟା ବିଷୟଟି ପଢ଼ିଥିଲେ। ତାର ପ୍ରଥମ ପଦଟି ଆମେ ପଢ଼ିଥିଲେ। ତୁମମାନଙ୍କର ମନେ ଥିବ। ତୁମେମାନେ ସମସ୍ତେ ମନେ ଦେଇ ପଢ଼ି ଦେଇଛ ନା? ଆଚ୍ଛା ପିଲାମାନେ, ଆଜି ଦେଖ, ଆମେ ତାର ଦ୍ୱିତୀୟ ପଦଟି ପଢ଼ିବା। ସମସ୍ତେ ବହି ଖୋଲ ଏବଂ ମୋ ସାଙ୍ଗରେ ଦେଖ ବହି। ମୁଁ ଯାହା ପଢ଼ୁଛି, ମନ ଦେଇକରି ପଢ଼। ତାପରେ ମୁଁ ବୁଝେଇବି, ତୁମେମାନେ ଶୁଣିବ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହା ଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ପିଲାମାନେ, ଏଇଟା ତ ଦ୍ୱିତୀୟ ପଦ। ଆଉ ଥରେ ଶୁଣ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହା ଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଏଗୁଡ଼ିକ ହେଉଛି ସନ୍ଧ୍ୟା ସମୟର ଗୋଟିଏ ଗୋଟିଏ ଦୃଶ୍ୟ। ଆଗରୁ ପିଲାମାନେ, ଆମେ କ'ଣ ପଢ଼ିଥିଲେ? ସନ୍ଧ୍ୟା ହେଲେ କ'ଣ ହୁଏ? ସନ୍ଧ୍ୟା ହେଲେ ପକ୍ଷୀମାନେ ନିଜର ବସାକୁ ବାହୁଡ଼ି ଆସନ୍ତି ଏବଂ ରାତି ହେଇଯାଏ, ଅନ୍ଧାର ହେଇଯାଏ ସବୁଆଡ଼େ। ସବୁ ଯେଉଁମାନେ ବାହାରେ ଥାଆନ୍ତି, ସମସ୍ତେ ସନ୍ଧ୍ୟା ହେଲେ ଘରକୁ ବାହୁଡ଼ି ଆସନ୍ତି। ଆଉ କ'ଣ କ'ଣ ସନ୍ଧ୍ୟା ହେଲେ ହୁଏ ନା, ସକାଳୁ ତୁମେ ଦେଖିଥିବ, ଗୋରୁ ପଲ ଚରିବାକୁ ଯାଆନ୍ତି ଜଙ୍ଗଲକୁ। ଗଉଡ଼ ତାଙ୍କୁ ଚରେଇବାକୁ ନେଇଯାଏ। ତମ ଘରେ ବି ଗୋରୁ ଥିବେ। ମା ଗୋରୁ ଫିଟେଇ ଦିଅନ୍ତି ଏବଂ ସବୁ ଗଉଡ଼ କ'ଣ କରେ, ଗାଁ ଯାକର ଗୋରୁ ସବୁ ନେଇକରି ଜଙ୍ଗଲକୁ ଚରେଇଯାଏ। ସେମାନେ ସନ୍ଧ୍ୟା ପୂର୍ବରୁ ସବୁ ଗୋଠରୁ ବାହୁଡ଼ନ୍ତି ବା ଘରକୁ ଫେରି ଆସନ୍ତି। ଯେତେବେଳେ ସେମାନେ ଫେରି ଆସନ୍ତି, ତାଙ୍କ ଖୁରାରେ ଗାଁ ଦାଣ୍ଡର ଧୂଳି ସବୁ ଉଡ଼ୁଥାଏ ଏବଂ ସେମାନେ ଜୋରେ ଜୋରେ ରଡ଼ି ଛାଡ଼ିକିରି ସବୁ ଘରକୁ ଆସନ୍ତି ଖୁସିରେ। ସେମାନେ ଚରିବାକୁ ଯାଇଥିଲେ ଏବଂ ନିଜର ବାସସ୍ଥାନକୁ ଫେରି ଆସୁଛନ୍ତି। ଗାଈ ଚାଲୁଥାନ୍ତି, ତାଙ୍କ ପଛେ ପଛେ ତାଙ୍କ ବାଛୁରୀ ବି ଆସୁଥାନ୍ତି ଏବଂ ଯିଏ ଯାହାର ଗୁହାଳରେ ସବୁ ଯାଇଥାନ୍ତି, ସମସ୍ତେ ନିଜ ନିଜ ଗୁହାଳକୁ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। ଇଏ ହେଉଛି ସନ୍ଧ୍ୟା ସମୟର ଗୋଟେ ଅପୂର୍ବ ଦୃଶ୍ୟ। ଗାଁ ଦାଣ୍ଡମାନଙ୍କରେ ଦେଖିବାକୁ ମିଳେ। ଦେଖିବାକୁ ବହୁତ ଖୁସି ଲାଗେ। ଆଉ କ'ଣ ହୁଏ ନା, ହଳ କାମ ସାରି ଚଷା ମହା ଆନନ୍ଦରେ। ସକାଳୁ ଚଷା କ'ଣ କରେ? ବିଲକୁ ହଳ ନେଇକି ଯାଇଥାଏ। ସେଠି ଚାଷ କରେ ଏବଂ ବିଭିନ୍ନ ପ୍ରକାର ଚାଷ ତା କାମ କରେ। ବିଲରେ ଯାହା ଅଛି, ଧାନ ରୋଇବା, ତାର ବଛା ଖୋଳା କରିବା, ଅନ୍ୟାନ୍ୟ ପନିପରିବା ଯାହା ଚାଷ କରେ ସେ। ଏବଂ ସନ୍ଧ୍ୟା ସମୟରେ ସେ ଦିନସାରା ବିଲରେ ରହେ ଏବଂ ତା ଘରୁ ବିଲକୁ ଖାଇବା ପାଇଁ ନେଇକରି ଯାଆନ୍ତି ତାଙ୍କର ଘର ଲୋକ ଏବଂ ସେଠାରେ ସେ ଖାଇ ତାର ସବୁତକ କାମ ସାରି ସନ୍ଧ୍ୟା ହେଲେ ସେ ଘରକୁ ଖୁସିରେ ଫେରେ। ଏବଂ ଯେତେବେଳେ ସେ ଘରକୁ ଫେରୁଥାଏ, ସେତେବେଳେ ସେ ଖୁସି ମନରେ ଗୀତ ଗାଇ ଗାଇକରି ଘରକୁ ଫେରେ ଯେ ଆଜି ତାର ଗୋଟିଏ ଦିନ ସଫଳ ହେଲା ଏବଂ ଏଇ ଗୋଟିଏ ଦିନର କାମ ସେ ବହୁତ ଭଲ ଭାବରେ ଆତ୍ମସନ୍ତୁଷ୍ଟର ସହିତ କରିପାରିଲା। ସେଥିପାଇଁ ସେ ଯେତେବେଳେ ଘରକୁ ଫେରେ, ତା କାମ ଭଲ ଭାବରେ ହୋଇଯାଇଥିବାରୁ ସେ ଭାରି ଖୁସି ହେଇକରି ମନ ଆନନ୍ଦରେ ବିଭିନ୍ନ ପ୍ରକାର ଗୀତ ଗାଇ ଘରକୁ ଫେରିଥାଏ। ଇଏ ହେଉଛି ସନ୍ଧ୍ୟା ସମୟର ଆଉ ଗୋଟିଏ ଦୃଶ୍ୟ। ପିଲାମାନେ, ଆମେ ଆଉ ଗୋଟିଏ ପଦ ପଢ଼ିବା, ଦେଖ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଆଉ ଥରେ ପିଲାମାନେ ଦେଖ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ସନ୍ଧ୍ୟା, ୟା ପର ସନ୍ଧ୍ୟାର ପରବର୍ତ୍ତୀ ଅବସ୍ଥା। ସନ୍ଧ୍ୟା ସମୟରେ ଏଇସବୁ ମାନେ ଅନ୍ୟମାନଙ୍କର ଯେମିତି ଜୀବଜନ୍ତୁ, ମଣିଷ ସମସ୍ତେ ନିଜର ବାସସ୍ଥାନକୁ ଫେରି ଆସନ୍ତି। ତାପରେ କ'ଣ ହୁଏ ନା, ଧୀରେ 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 ଖୁବ୍ କମ୍ ସମୟ ଭିତରେ ଅନ୍ଧକାର ମାଡ଼ି ଆସେ ଏବଂ ଆକାଶରେ ଦେଖିବ, ପ୍ରଥମେ ସୂର୍ଯ୍ୟ ଅସ୍ତ ହେଇଯିବେ। ତାପରେ ଧୀରେ ଧୀରେ ଆକାଶ ନୀଳବର୍ଣ୍ଣ ଧାରଣ କରିବ, ତାପରେ ଗାଢ଼ ନୀଳବର୍ଣ୍ଣ ଧାରଣ କରିବ, ତାପରେ ଧୀରେ ଧୀରେ କଳା ଦେଖାଯିବ ଏବଂ ଗୋଟିଏ ତାରା ଦେଖାଯିବ, ଆଉ ଗୋଟେ ତାରା ଦେଖାଯିବ। ଅଳ୍ପ ସମୟ ଭିତରେ ତୁମେ ଦେଖିବ ପିଲାମାନେ, ଆକାଶକୁ ଲକ୍ଷ୍ୟ କରିବ, ସାରା ଆକାଶ ପୁରା ତାରାରେ ଭର୍ତ୍ତି ହେଇଯିବ। ତେଣୁ କବି ଏଠି ବର୍ଣ୍ଣନା କରୁଛନ୍ତି ଯେ ଅନ୍ଧକାର ଜଳ ସ୍ଥଳ ପର୍ବତ କାନନ ବା ପର୍ବତ, ଜଳ, ସ୍ଥଳ, ବିଲ, ବନ ଯେତେ ଅଛି, ନଦୀ, ପର୍ବତ, ସବୁ ବଣ ଜଙ୍ଗଲ ସବୁ ଅନ୍ଧକାରରେ ଭର୍ତ୍ତି ହେଇଯାଏ। ଅନ୍ଧକାର ସମସ୍ତଙ୍କୁ ଆଚ୍ଛାଦିତ କରିଦେଇଥାଏ ଏବଂ ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି। ପିଲାମାନେ, ସନ୍ଧ୍ୟା ହେଲେ ତମ ଘରେ ଦୀପ ଲଗାନ୍ତି ମା, ମନ୍ଦିରରେ ଦୀପ ଜଳା ହୁଏ। ସେହିପରି କବି ଏଠି ବର୍ଣ୍ଣନା କରୁଛନ୍ତି, ଯେମିତି ଆମ ଘରମାନଙ୍କରେ ଦୀପ ଆମେ ଜଳୁଛେ। ଦୀପ କେଉଁଥିରେ ଜଳା ହୁଏ? ମାଟି ଦୀପ ଜଳା ହୁଏ, ପିତ୍ତଳ ଦୀପ ଜଳା ହୁଏ। ସେଥିରେ ସଳିତା ଆଉ ତେଲ ଦେଇକି ଜଳା ହୁଏ। ସିଏ ସୁନ୍ଦର ଦେଖାଯାଏ, ଆଲୋକ ପ୍ରଦାନ କରେ। କିନ୍ତୁ ଆକାଶରେ ଯେଉଁ ତାରା, ସିଏ ରତ୍ନର ଦୀପାବଳି ଭଳିଆ ଦେଖାଯାଏ। ରତ୍ନ ହେଉଛି ଗୋଟିଏ ମୂଲ୍ୟବାନ ପଦାର୍ଥ, ଯିଏ ଅତ୍ୟନ୍ତ ସୁନ୍ଦର ଏବଂ ଚକଚକ୍ କରେ। ସେଇ ପ୍ରକାରର ତାରାମାନେ ବହୁତ ଚକଚକ୍ କରନ୍ତି, ଠିକ୍ ରତ୍ନ ପରି। ଏବଂ କବି ଏଠାରେ ବର୍ଣ୍ଣନା କରୁଛନ୍ତି, ଯେମିତି କିଏ ବହୁତ ଗୁଡ଼ିଏ ରତ୍ନର ଦୀପାବଳି ସେ ତାରା ରୂପରେ ଆକାଶରେ ଜାଳି ଦେଇଛନ୍ତି। ଏବଂ ଗୋଟି ଗୋଟି ହେଇକରି ସେ ବିଭିନ୍ନ ସ୍ଥାନରେ ଥୁଆ ହେଇଛି ଏବଂ ଜଳୁଛି। ଦୀପାବଳି ସମୟରେ ଆମେ ଯେମିତି ସଜେଇକରି ଦୀପ ଜାଳୁଛେ, ସେଇଭଳି ଭାବରେ ଆକାଶରେ ରତ୍ନର ଦୀପାବଳି ସବୁ ଜଳା ହେଇଛି। ଇଏ ହେଉଛି ସନ୍ଧ୍ୟା ସମୟରେ ଗୋଟିଏ ଅପୂର୍ବ ଦୃଶ୍ୟ। ପ୍ରତ୍ୟେକ ଦିନ ଘଟେ ଏବଂ ତାହା ଦେଖିବାକୁ ଅତ୍ୟନ୍ତ ମନୋମୁଗ୍ଧକର। ଏହା କବି ବର୍ଣ୍ଣନା କରିଛନ୍ତି ଏଠି। ଆଚ୍ଛା ପିଲାମାନେ, ତୁମେ ତ ଏତେ କଥା ସନ୍ଧ୍ୟା ସମୟରେ ବିଷୟରେ ଜାଣିଲ। ଆଉ ଯେତେ କିଛି ସନ୍ଧ୍ୟା ସମୟର ଦୃଶ୍ୟ ତୁମେ ନିଜେ ନିରୀକ୍ଷଣ କରି ତୁମ ଖାତାରେ ଲେଖିଥିବ। ପରବର୍ତ୍ତୀ ସମୟରେ ମୁଁ ତୁମକୁ ପଚାରିବି ଏବଂ ମୋତେ କହିବ। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।